ସାଙ୍ଗମାନେ ମୁଁ ବର୍ତ୍ତମାନ ବାଲିଙ୍ଗେଶ୍ୱର ଅସୁରଢିପ ମନ୍ଦିରରେ ଆସିକି ବସିଛି। ମୋ ପାଖରେ ଅଛନ୍ତି ଆମ ରାଜୁ ଭାଇ, ଏ ମନ୍ଦିରର ମୁଖ୍ୟ ସେବକ। ରାଜୁ ଭାଇ, ଆମର ଯେ ବାଲିଙ୍ଗେଶ୍ୱର ମନ୍ଦିରର କ'ଣ ହିଷ୍ଟ୍ରି ରହିଛି, ଇତିହାସ ରହିଛି, ଆମ ଭିଉଅର୍ସ ମାନଙ୍କୁ ଟିକେ କୁହନ୍ତୁ। ଆମ ମନ୍ଦିରରେ ରହିଲା ମେନ୍ ହୁଁ ତାଙ୍କ ନାଁ ହେଉଛି ଅସୁରଢିପ ବାଲିଙ୍ଗେଶ୍ୱର। ହୁଁ ଇଏ ହେଉଛି ଆମର ଦୋରାମଙ୍କର ବିଲ ଥିଲା। ଆଜ୍ଞା। ଯେତେବେଳେ ଆମର ହଳକା ନେଇକି ଆସିଲେ ହୁଁ ସେତେବେଳେ କିଛି ଜଣା ପଡ଼ିଲା। ହୁଁ ଯେତେବେଳେ ଆମର ଏମିତି ଧାନ ବୁଣା ଟାଇମ୍ରେ ହୁଁ ବାରବାସୀ ଆସନ୍ତି ସବୁ ବୁଲିବାକୁ। ହୁଁ ଜାଣିଥିବେ ଆପଣମାନେ ହୁଁ ବାହାରୁ ସବୁ ଗାଈ ଗୋରୁ ନେଇକି ଆସନ୍ତି। ହୁଁ ଏଠି ସେ ଚରାଚରି କରନ୍ତି। ମାନେ ଗାଈ ହେରିକା ଏଠି ଚରାଚରି କରନ୍ତି। ଆଜ୍ଞା। ଏସବୁ ଜଙ୍ଗଲମୟ ଥିଲା। ହୁଁ ଜଙ୍ଗଲମୟ ଥିବାରୁ ଯେଉଁ ଗୌଡ଼ ଘର ସିଏ ତାଙ୍କୁ ଦେଖିଲେ। ହୁଁ ଗୋଟେ କାଳି ଗାଈ ଆସନ୍ତି, ସକାଳୁ ଯାଏ ବୁଲିବାଲିକି ସଞ୍ଜ ବେଳକୁ କିଛି ନାହିଁ। ହୁଁ ଯେତେବେଳେ କୁହାଯାଉଛି ଦରାଣ୍ଡିଲେ ହୁଁ ଆସିକି କାଳି ଗାଈ ଆସିକି ଏଇଟା ଯିବା ମୁହଁରେ ଠିଆ ହେବ। ମାନେ ଯୋଉଠି ସ୍ୱୟମ୍ଭୁ ବାହାରୁଛନ୍ତି, ପାତାଳପୁଟା ଯୋଉଠି ଲିଙ୍ଗ ବାହାରୁଛନ୍ତି, ଯେଉଁ ଲିଙ୍ଗ ବାହାରୁଛନ୍ତି ସେଠି ସିଏ ବାହାରିଲା ପରେ ଯେତେବେଳେ ଆଙ୍କ ହଳିଆ ପଠେଇଛନ୍ତି ବାବୁଙ୍କର ପଠେଇଛନ୍ତି, ଯେତେବେଳେ ସିଏ ହଳ କଲା ଆସିକି ତାଙ୍କ ମୁନ ବାଜି ମାନେ ଯୋଉ ହଳିଆ ଯୋଉମାନେ ଆସନ୍ତି ହଳ ବୁଲିବାକୁ, ମୁନ ତାଙ୍କର ବାଜିଛି। ମୁନ ବାଜିବା ପରେ ଯେତେବେଳେ ଖୋଳାଖୋଳି ବ୍ଲଡ଼ ଖାଲି ବାହାରେ, ମାନେ ମାଟି ତଳୁ ବ୍ଲଡ଼ ବାହାରିଲା, ରକ୍ତ। ତାପରେ ସେ ଯାଇକି ବାବୁଙ୍କ ଘରେ କହିଲେ। ବାବୁଙ୍କ ଘରେ କହିବା ପାଇଁ ବାସୁଦେବ ଦ୍ୱାରା ତାଙ୍କୁ କହିଲେ। ଜଣାଇଲା ପରେ ସେ ତ ଏଇନେ ମୃତ ହୋଇଗଲେଣି, ସିଏ ତ ଏସବୁ କହିଥାନ୍ତେ। ସିଏ ହେଲା ପରେ ଆସିକି ନିଜେ ଏଠୁ ଖୋଳାଖୋଳି ସବୁ ଲୋକ ଲଗେଇ କଲେ। ଲୋକ ଲଗେଇ କରିବା ପରେ ଏଠୁ ଦେଖୁ ଆଳୁ ଖୋଳୁ ମହାଦେବ ବାହାରିଲେ। ଆମର ଇଏ ପାତାଳପୁଟା ସ୍ଥାପନା ନୁହେଁ, ଏବେ ନେଇ ସେ ତଳକୁ ଅଛନ୍ତି। ମାନେ ସ୍ୱୟମ୍ଭୁ ବାହାରୁଛନ୍ତି ଆଉ ମନକୁ ମନ ତଳୁ ଠାକୁର ପାତାଳପୁଟା ବାହାରୁଛନ୍ତି ଆଉ ଯେତେବେଳେ ଦେଖୁଥିବେ ଆସିଲା ସେ ମନୁଥିବ ଖାବୁ କାମ କିଛି ନାହିଁ, ତା ଦେହରେ ଜିରୋ। କହିଲେ ଆମେ ଖୋଲିକି ଦେଖେଇଦେବୁ ତାକୁ। ନାଇଁ, ମୁଁ ବି ମାନେ ନିଜ ଆଖିରେ ବି ଦର୍ଶନ କରୁଛି। ମାନେ ତାଙ୍କର ତ ମେନ୍ ଆମର ଏଠି ପାଳି ଯେଉଁ ଜ୍ୱର ହୁଏ, ଏଠି ଗାଧେଇଲେ 7 ପାଳି ଜ୍ୱର ଛାଡ଼ିକି ଯାଏ। ଯାହା ମାନସିକ କରିଛନ୍ତି କମ୍ପଲସରି ପୂରଣ ହେବ। ଏଇଟା କମ୍ପଲସରି। ଆମେ ତ କିଛି ନ ଦେଲା ଲୋକ, ସିଏ ନେଲା ଲୋକ ସିଏ। ଆମେ ସାମାନ୍ୟ ମାତ୍ର। ମାନେ ଯେମିତି ବିଶ୍ୱାସ ରହିଲେ ମୂଳେ ଭଗବାନ। ବିଶ୍ୱାସ ରହିଲେ ସବୁ ହେବ। ଆଜ୍ଞା। ନହେଲେ କିଛି ନାହିଁ। ଏଇ 4 ବର୍ଷ ତ ଥିଲା ଆମର ଆମର କ'ଣ ଯେଉଁ ଦୀପ ଟାଇପ୍ର ଥିଲା ଆଉ। ଆମର ତ ଇଏ ହେଉଛି ଅସୁର ଢିପ ଭାଇ ଯୋଉ ନାଁ ପଛର ବିଷ୍ଣୁ ଅସୁର ଢିପ ଯୋଉ ନାଁ ପଛର ମାନେ ଛୋଟିଆ କ'ଣ ଗୋଟେ ଇଏ ଥିଲା ବୋଧେ, ଛୋଟିଆ ପାହାଡ଼ ଟାଇପ୍ର ଥିଲା। ନାଇଁ, କୁଦ ଟାଇପ୍ର ଥିଲା ନା? ବାହାର କୁଦ ଟାଇପ୍ର। ଆଉ ବାଲିଙ୍ଗେଶ୍ୱର କେମିତି ନାମକରଣ ହେଲା ଏଠି ମନ୍ଦିରର? ତାଙ୍କ ନାଁ ସେଠୁ ଦିଆହେଲା। ମାନେ ସବୁ ଆସିଲେ ପଣ୍ଡିତ ଇଏ ସବୁ ଆସିକି ତାଙ୍କ ନାଁ ସବୁ ଦିଆହେଲା। ଆମେ ଜାଣିଲୁ ତାଙ୍କ ନାଁ ହେଉଛି ଅସୁର ଢିପ ଥିଲା। ଅସୁର ମାନଙ୍କର ଢିପ। ମାନେ ସେପଟେ ଇଚ୍ଛାଶ୍ୱର, ଏପଟେ ବାଲିଙ୍ଗେଶ୍ୱର, ସେପଟେ ଧବଳେଶ୍ୱର। ମାନେ 3 ଠାକୁର ଅଛନ୍ତି ଆମ ଖୋର୍ଦ୍ଧା, ମାନେ ଆଶୀର୍ବାଦ ଦେଇକି ସମସ୍ତିଙ୍କି ଏଠି ସ୍ୱୟମ୍ଭୁ ଶିବଲିଙ୍ଗ ବାହାରିଛନ୍ତି ଆଉ। ଏଠି ଲୋକ ବି ହୁକୁମ ପାଇଲେ ଯାଆନ୍ତି। ଏଠି 7 ଦିନ 21 ଦିନ ଭିତରେ ଯେଉଁ ହୁକୁମ ପାଆନ୍ତି ଆରାମସେ ଯାଆନ୍ତି। ଧବଳେଶ୍ୱର ଆମେ କେମିତି ଜାଣିଛୁ? ଧବଳେଶ୍ୱରଠି ସିଏ ରହିଲେ ସାନ ଭାଇ, ଇଏ ରହିଲେ ବଡ଼ ଭାଇ। ଲୋକମାନେ ଯେଉଁ ଭକ୍ତମାନେ ପଢ଼ୁଛନ୍ତି, ହୁକୁମ ପଢ଼ୁଛନ୍ତି, ଯେଉଁମାନେ ତାଙ୍କର ଭିନ୍ନ ଭିନ୍ନ ପ୍ରକାର ସେ ଦେଖେଇବେ। ଯିଏ ସମ୍ଭାଳି ପାରିଲା ସିଏ ପାଇଲା, ଯିଏ ନ ସମ୍ଭାଳି ପାରିଲା ନ ପାଇଲା। ଲୋକ ପାଇକି ଆମର ଏଇ ଜଣେ ହାଡ଼ି ସାହିର ଅଛି, ତାଙ୍କ ଘରେ ସେ ଜଣେ ଏଇଠୁ ପଡ଼ିଥିଲେ ଗୁହାରିଆ, ତାଙ୍କୁ ମାଗିଲେ ଖାଇବାକୁ। ସେ ପଛପଟେ କିଛି ନା କଲେ, ମୁଁ ଭୋକ କଲେ କେତେ ସେ ପଠେଇଲେ ହାଡ଼ି ସାହି। ତାଙ୍କ ଶିକା ପରେ ଥୁଆ ହେଇଛି, ଯାହା ଆଣିକି ଖାଇବ। ସେ ବୁଢ଼ୀ ଚଳିପାରେନି, ଖାଇବାକୁ ପାଇବନି। ଆପଣ ଦେଖିଥିବେ ଯେଉଁ ଅଛି ଆମର ମନ୍ଦିର ଅଛି, ହଁ, ଯେଉଁ କାମେନା ମନ୍ଦିର ନା କ'ଣ? ନାରାୟଣ କ'ଣ କହୁଛନ୍ତି, ହାଡ଼ିସାହି ଯେଉଁ ମନ୍ଦିରଟା ଅଛନ୍ତି, ଶିବଙ୍କ ମନ୍ଦିର, ତାରିଣୀ ନା ହଁ ଶିବ ମନ୍ଦିର, ତାରିଣୀ ନା କ'ଣ ଅଛି, ଗୋରଖନାଥ ନା କ'ଣ ଅଛନ୍ତି, ଏଇ ଯେଉଁ ଇଏ ତାଙ୍କର ଘର ପାଖରେ। ସେ ଚାଳ କୁଡ଼ିଏ, ତା ଘରେ କିଛି ନାହିଁ। କବଟା ବାଡ଼ରେ ସେ ବୁଢ଼ୀ କାନ୍ଦ କହୁଛି, ମୋ ଘରେ କିଛି ନାହିଁ। ଶିକା ଉପରେ ଥୁଆ ହେଇଛି, ଜିନିଷ ଦିଅନ୍ତୁ।
ଖୋଲିଲେ ଆସିକି ଘର ପୁରା ମହମହ ବାସୁଛି, ଦେଖିଲା ଖାଲି ଅଭଡ଼ା ଥୁଆ ହେଇଛି। ଆଉ ଠାକୁରଙ୍କର ମହିମା ନାହିଁ ଆଉ ଗାଁରେ ଆମର ଅଛି। ଆରେ ଭଗବାନଙ୍କ ମହିମା ନାହିଁ ଆଉ ସଂସାର ଚାଲିଛି କିନ୍ତୁ। ଲୋକ ଯଦି ଠାକୁରଙ୍କୁ ମାନନ୍ତି ହୁଁ ତାହେଲେ ଆରାମସେ ଚଳ। ଲୋକ ତ କହୁଛନ୍ତି ଆମେ ମଦ ମାଂସ ହେନ୍ ତେନ୍ ସବୁ ଖାଇବୁ, ମନ୍ଦିର ଜାଗାରେ ଲୁକସାନ କରିବୁ, ମନ୍ଦିର ଜାଗାରେ ଗୁଞ୍ଜେଇ ଖାଇବୁ, ମନ୍ଦିର ଜାଗାରେ ସବୁ କରିବୁ। ହୁଁ ମା ଭଉଣୀ କିଏ ବୁଝିଲେନି। ହୁଁ ଆଉ ମନ୍ଦିରକୁ କିଏ ଆସେ? ହୁଁ ଲୋକ ଯେଉଁ ଆସନ୍ତି ଶାନ୍ତି ପାଇଁ, ହୁଁ ମନ୍ଦିର ମନର ଗୋଟେ ଶାନ୍ତି ପାଇଁ ଶାନ୍ତି ଲୋକମାନେ। ପାଇଁ ଆସନ୍ତି। ଆମେ ତ ମନ୍ଦିରକୁ ଶାନ୍ତି ମାଗିବାକୁ ବସେଇକି ଅଶାନ୍ତି କରିବୁ, ହୁଁ ଲାଭ ଆମ କ'ଣ ପାଇଁ? ହୁଁ ଆମେ କିଛି ପାଇଲେ ହୁଁ ଦେଲାକୁ ସେ କ'ଣ ଦେବ? ଏତେବେଳେ ଠାକୁର କିଛି ଦେଉନାହାନ୍ତି, ଆମେ ଯିବା। ଭକ୍ତି ନେଇକି ମନ୍ଦିରକୁ ମନରେ ଆସିବା କଥା। ଭକ୍ତି ଅଛି, ଆସନ୍ତୁ 5 ମିନିଟ୍ ବସନ୍ତୁ। ହୁଁ ଆମେ କହୁଛୁ ଭାଇ ଆସିଲ ଆରାମସେ ବସନ୍ତୁ, ହୁଁ ଭୋଗରାଗ କରନ୍ତୁ, ପାଦୁକ ପାଆନ୍ତୁ, ହୁଁ ଏଠି ବସନ୍ତୁ, ଆପଣଙ୍କ ମନରେ ଯାହା ଅଛି ସୁମରଣ କରନ୍ତୁ, ବୁଝନ୍ତୁ, ଯାଆନ୍ତୁ। ଏ ହେଲା ଏଇ ଠାକୁରଙ୍କର। ଠାକୁରଙ୍କ ନୀତି ଗତି ଏଇଟା। ନୀତି ରହିଲା ଠାକୁରଙ୍କର। ହୁଁ ରାତି 3ଟାରେ ଖୋଲା ହେବ। ହୁଁ ରାତି 3ଟାରେ ଖୋଲା ପରେ ମାନେ ଠାକୁରଙ୍କର ଯୋଉ ଦିନଚର୍ଯ୍ୟା ଯୋଉଟା ନାଇଁ ଭୋର ଭୋର। ହୁଁ ଭୋର ହୁଁ ଆମର ଠାକୁରଙ୍କର ଭୋର 3ଟାରୁ ଖୋଲା ହେଲେ ହୁଁ 4:30 ଭିତରେ, 4ଟାରୁ 4:30 ଭିତରେ ତାଙ୍କର କିଛି ଶିବଙ୍କ କାର୍ଯ୍ୟ ରହିବନି। ହୁଁ ତାଙ୍କ ଦେହରେ ଗୋଟେ ମଶାଣୀ ଚଣ୍ଡୀ ବୋଲି ଲାଗିକି ଆସେ। ମାନେ ଶିବଙ୍କ ଦେହରେ। ଶିବଙ୍କ ଦେହରେ ସିଏ ରହିଲେ ଶ୍ମଶାନ ଭୋଗ, ହୁଁ ସେଠି ରହନ୍ତି ହୁଁ ବହୁତ କମ୍, ହୁଁ ଶ୍ମଶାନରେ ଅଧିକ। ହୁଁ ତାଙ୍କୁ ସେଥିପାଇଁ 4ଟା ବେଳକୁ ତାଙ୍କୁ ସାହାନ କରି, କିଏ ସାହାନ କରେ? ମାଳି ସାହାନ କରେ। ହୁଁ ବ୍ରାହ୍ମଣ ଯାଇକି ଖୋଲେନି ନା, ମାଳି ତାଙ୍କୁ ସାହାନ କରେ। ତାକୁ ଗାଧେଇ ପାଧେଇ ଦେବେ। ଯେଉଁ ଚନ୍ଦନଟା ଲଗିଆ ହେଉଛି, ସିନ୍ଦୁରଟା ଲଗିଆ ହେଉଛି, କର୍ପୂର ଅଗୁରୁ ସବୁ ଯେଉଁ ଲିଆ କ'ଣ ପାଇଁ ଦିଆ? ସିଏ ବାସନା ଭୋଗୀ କ'ଣ? ସିଏ ତାଙ୍କ ଦେହରେ ପାଉଁଶ ବୋଳିକି ଯାଇଥିଲେ, ତାକୁ ଆମେ ପ୍ରଥମେ ଗାଧୁଆ ଗାଧି କଲୁ। ଗାଧୁଆ ଗାଧି ସରିଲା, ଚନ୍ଦନ ବେଶ କଲୁ, ଚନ୍ଦନ ତାଙ୍କୁ ଗାଧେଇ ଦେଲୁ। ତାପରେ ଅଗୁରଟା ଲଗେଇଦେଲୁ ତାଙ୍କ ଦେହ। ଆମେ ସେଣ୍ଟ ଲଗାଉଛେ, ସିଏ ଅଗୁର ଲଗେଇଲେ। ଅଗୁର ଲଗାଉଛନ୍ତି ଆଉ। ଆମେ ସାବୁନ ଲଗାଉଛେ, ତାଙ୍କୁ ଚନ୍ଦନ ଲଗେଇଲୁ। ଆମେ ତେଲ ଲଗାଉଛେ, ଆମେ ଇଏ ହେଉଛି ଚୁଆ ନା କ'ଣ? ନାଇଁ ବଟର ଯେଉଁ ରହୁଛି ଦହି ଘିଅ ଲହୁଣୀ। ଆମେ ଲହୁଣୀ ଘଷିଲେ ତାଙ୍କ ଦିଅ ଥଣ୍ଡା ରହିବା ପାଇଁ। ଥଣ୍ଡାରେ ପାଣି ଟିକେ ଦେଲେ, କ୍ଷୀର ଟିକେ ଦେଲେ, ବେଲ ପତ୍ର ଦେଲେ, ସେତିକିରେ ମହାପ୍ରଭୁ ଶାନ୍ତିରେ ସିଏ ବସିଲେ। ବସିଲା ପରେ ଆପଣମାନେ ଯେହେତୁ ଗଲେ, ଯିଏ ଯିବ ସିଏ ଆପଣଙ୍କୁ ରାଗିଲେ ଗଲା, ଆଉ ଗଞ୍ଜେଇ ଖାଇଦେଲେ ସଇଲା। ଏବଂ ସେଇ ଭୋଳା ଲୋକ, ଭୋଳାକୁ ଯିଏ ଚାହିଁଛି ସିଏ ଭାଇ ପାଇଛି, ଭୋଳାକୁ ଯିଏ ନ ଚାହିଁଛି ସିଏ ପାଇବ। ଯିଏ ବାବା ନାମ ମୃତ୍ୟୁକୁ ସାହସ।